अरे करमला ठाकुर सतरा को आम गाँव को ठाकुर आसुंती सतरे दांत टिके सफा करते ठाकुर विराजमान आज्ञा कहबी ये काम मु 5-6 मास होला छाड़ी दे विदेश रे मोर ओडे बढ़िया चाकरीटे हेछ अच्छा सेठी खाली खाउछ पिउछ आ सोच अच्छा अच्छा मत भलो तो मु भलो हां मोर आ किछि दरकार नाही ताहले ठाकुर को काम कोन बंद हो
आ तमे जानी तब सिना तमे ठाकुर को तय डाकिछ हां आ मते भरोसा करी को डाकिछ ना कोन अरे तू सब साले करो बोले तो भरोसा रे राखी देई छी आ मु करूथली हां 5-6 मास तळे अच्छा अच्छा एबा करूनी पूरा छाड़ी देली যদি এবে যদি তু ন করুଛୁ हां ତ ତମର ତ ଫେଣି କିଏ କରୁଥିବ मोर ହଁ मोर केही ना मु एकुटिया ଇଏ अपन କଣ मत अछि ଯାହାଲେ କିଏ ଗୋଟେ ଥବ ନା मोर त केही ना ए भगवानले ହଁ भयो साथे କଣ आए घरे मु गुची बोली माइकिना को छाड़ी जाइছিলি ହଁ ए सारा କଥା मोर मन नै ବଢିଆ ହେଲା कोन होला ବଢିଆ ହେଲା कोन होला ତାହେଲେ ଆମ କାମଟା ହେଇଗଲା ଆଉ ତମ କାମ ହେଇଗଲା ହେଲେ ଏତେ କାମ ହେଲା ତାକୁ ନାନ୍ତି ଆରେ ତୁ ଯଦି ଘରେ ଯୋଉ ତୋ ସ୍ତ୍ରୀ ଛାଡିକି ଯାଇଛୁ ହଁ ଆପଣ ଡାକିବେ କହିଲେ ତ ତୁ ଭଲ ତ କରିପାରିବୁନି ନା ତୋ ସ୍ତ୍ରୀ କି ଡାକିକି ଆମେ ସେ କାମଟା କରେଇଲୁ ହଁ ଡାକି ଦିଅ ତୁଲେଇ ଦିଅ ଆଉ ଆମେ କୋଉ ଡାକିବୁ ତୋ ସ୍ତ୍ରୀ ତୁ ଡାକିବୁ ନା ନାଇଁ ତମ କାମ ତମେ ଡାକିବ ମୁଁ ଡାକିବି ତୋ ସ୍ତ୍ରୀ କି ମୁଁ ଯଦି ସଭା ମଧ୍ୟ ଡାକିବି ଆରେ କିଛି ହବନି ଆପଣ ଡାକନ୍ତୁ ଯାହା ଅସୁବିଧା ହବ ମୁଁ ବୁଝିବି ମୁଁ ଡାକିବି ତାହେଲେ କହୁଛୁ ହଁ ଡାକନ୍ତୁ କଣ ବୋଲି ଡାକିବି ଡାକୁ ହଁ ତାକୁ ସତ୍ୟା ବୋଉ ବୋଲି ଡାକିବ ଆସିବ ଏ ଦୌଡ଼ିକି ଆସିବ ବାପୁ ମଉସା କହିକି ତାହେଲେ ଡାକିବି ହଁ ଡାକିଲି ହଁ ଡାକୁନାହାନ୍ତି ଅଇଲୁକିଲ ହେ ସତ୍ୟା ବୋଉ କଣ ହେଲା କଣ ହେଲା ଏଇ ମୋ ମୁଣ୍ଡଟାକୁ ଗରମ କରୁଛନ୍ତି କହିଲ କଣ କଲି ହାଁ କଣ କଲ ହଁ ମୋ ମାଇକିନାକୁ ଏମିତି କଣ ଡାକିବା କଥା କିରେ ତୁ ମତେ କହିବୁ ଡାକିବାକୁ ମୁଁ ଆପଣଙ୍କୁ କେତେବେଳେ କହିଲି ଏଇ ମିଛ କଥାଗୁଡା କହୁଛନ୍ତି କିରେ ତୁ ମତେ କହିବାରୁ ମୁଁ ଡାକିଲି ମତେ କିଛି ଆପଣ ଯାହା କହିବେ ମୁଁ ସେୟା ଶୁଣିବି ନା ଆରେ କି କଥା ତୁ ମତେ କହିବାରୁ ମୁଁ ଡାକିଲି ନା ମିଛ କଥାଗୁଡା ଏ କଣ କଥା ଏବେ ଗୋଟେ ଶୁଣୁ କଣ ମୁଁ ଶୁଣିବି କହିଲ ଏବେ ତୋ ସ୍ତ୍ରୀ କି ତୁ ନିଜେ ଡାକ ଆଉ ମୋର ସ୍ତ୍ରୀକି ଆଉ ମୁଁ ଡାକିବିନି ଆଉ କିଏ ଡାକିବ ହଁ ତୁ ଡାକ ହଁ ହଁ ମୁଁ ଡାକିବିନି ନା ଦୌଡ଼ିକି ଆସିବ ଖାଲି ହଲେଇଥାନ୍ତି ଆଚ୍ଛା ହଲିକିଲେ ହେ ସତ୍ୟା ବୋଉ ସତ୍ୟା स्वामी करड़ा करा सोई Besa
আলো ঝিও ମୁଁ ତତେ ଡକେଇଛି ମୁଁ ତୋ ସ୍ୱାମୀ ତତେ ଡକେଇଛି ସାଧୁ ତ ମିଛ କହିଲ ହଁ। ତୁ 7 ବର୍ଷ ବିଦେଶ ଗଲାଣି ଯେ ହଁ, ତୁ ଦେଖା ଦର୍ଶନ ନାହିଁ ପଇସା ପତ୍ର ନାହିଁ ମିଛ କହି ଭଣ୍ଡଉଛ କଣ ହଁ ମୁଁ ତତେ କାଇଁ ମିଛ କହି ଭଣ୍ଡେଇବି ଲୋ ଝିଅ ଦେଖିଲୁ ଏବେ ସେପଟେ କିଏ ଠିଆ ହେଇଛି ତୁ ହସଇଲି ବାଣୀ ସହସ ହେଲା ଗଲ ପରବାସ ନଦେଇ ନ ଅରଳ ବାଡ଼ିଏ ଗୁଣମଣିଏ ଗୁଣମଣି ମୁଖେଲା ନାହିଁ ପୁଣିଏ ତତେ କିଏ ମାଇଲା ଆଇଆଡା ଆଇଆଡା କିଏ ମାଇଲା এইଠି তো এইଠି হ্যাঁ ওরে সাথে হ্যাঁ আরে মতে কি ওরে এইଠି ମୁଁ ଠିଆ ହେଇଥିଲି হ্যাঁ আর মতে কি ওরে গাঞ্জি পকেইକି দৌড়িলে এই পটକୁ পুরা ছম ছম ହେଇକି ছমছম হইকি ହଁ তাহলে মাইবি লোকটা ହେଇଥାଏ ହଁ ପାଉଚି ପିନ୍ଧି ଦେଲା ଆଉ ନହେଲେ ପୁରୁଷ ଲୋକ କାଉଛି ପିନ୍ଧିବେ ନା କି ନା ପୁରୁଷ ଲୋକ କାଇଁ ପିନ୍ଧିବେ ମାଇବି ଯେ ନାହିଁ ତାହେଲେ ଦେଖିଲୁ ଏଇଆଡେ ଗଲେ ହେଲେ ତ ଦେଖେ ଗୋଟେ ଗଲା କେବେ ଛମଛମ ହେଇକି ଏଇଆଡେ ଆସିଛି ହଁ ଆରେ ମୋ ହାବୁଡେ ପଡି ଯାଆନ୍ତା କିଏ ସେ ମତେ ମାରିଛି ତା ରଙ୍ଗ ପୁରା ଶାନ୍ତି କରିଛି ଆରେ ଏଇଠି ଅଛି ରେ ଚିହ୍ନି ପାରୁନୁ କେତେବେଳେ ମୋରି ଆଇକିଲ ଆରେ ମୋରି ଆଇକିଲ ଚିହ୍ନି ପାରୁନୁ मोर आई नहीं की अब तो मोरी माई की नहीं रे ଏବେ ଚିହ୍ନିଲୁ हाँ अरे साथे ହଁ अरे मोरी माई की नहीं है ଚୋରି ମାଇକି ଆଜି वो बावला आई गली आओ ସେ ଯୋଉ ଆଇ କରି हाँ चक्रा ये क्या ସେ ଯୋଉ ଦେଖିଲେ ଫୋପାଡ଼ ଦବା काची गला लोटे मुआ किसी जानी पाई नहीं आओ ଆଚ୍ଛା आ मुंह को या छाड़ी देबी ତୁ ମାଇ ଫୋପାଡ଼ ଖିଆ ତ ତୁ କଣ କରିବୁ कौन करीबी ଆଉ ମାଇ ଫୋଟା ବାଡ଼େଇଲା ତତେ ଆଉ ये कौन करीबी ଆଚ୍ଛା ଦେଖି देखिबा हाँ। एबे देख ଆଚ୍ଛା आवा बड़ी बड़ी केते कहू कटु आनी सकाळ खाई होलानी आउ सकाळू उठियो दरांदु तुहानी आ छिछिला झुझु रे मुठी मारू डाला ଅଇରା ସତରା ତୋ ପରି ଗଥିବା ନଥିଲେ ଦେଶ ବ୍ରହ୍ମାଣ୍ଡେ ଅତ ଧରି ମତେ ବିବାହ ହୋଇଥିଲୁ পাৰিলো ସତେৰে ଓଲାନ কৰে ଓଲାନ ଭୁଲିଲୁ ସାରା ଭୁଲ কৰে ओ साथे ହଁ ଆଇଥିଲେ କି ମାଡ ଦଉଚି କିଓ ଭୟ କର ବାଟ ମୋର ବୋଲି ପୁରା ସାଙ୍ଘାତିକ ଜୋର ହେ ଭଗବାନ আর কেলে মারো ଭାଇ ବିଟା ବାଡ଼େଇ ଦଉଛି ତୁ କିଛି କରିପାରୁନୁ କରି ପାରିବିନି ହଁ ଦେଖନ୍ତୁ ଏବେ ମୁଁ କଣ କରୁଛି ହଁ ଆମରି ଗଲି ମନୋରମା ବଡ଼ ଧରୁତିଲ ମରି ଗଲି ମନୋରମା
ଏଇନା କହୁଥିଲୁ କଣ କରୁଛି ଦେଖ ଧୀରେ ଗୋଡ ଧରୁଛୁ କହୁଛୁ ମୁଁ କଣ କରୁଛି ଦେଖ। ଇଆଡେ ଆସ। ଆଚ୍ଛା କଣ କରୁଥିଲୁ? ଖେଳ ପୁରା ଅଲଗା ପ୍ରକାର ମୁଁ କଣ ଜାଣିନି ତୁ କଣ କରୁଥିଲୁ ମୁଁ କହୁଛି ଆଲୋ ପର ପୁରୁଷରେ ମାଟି ଦିନ ନେଲୁ ମାଟି ନେଲୁ ମର ମର ତୁହରେ ନରଇ ବାହାରେ ବୁଲୁତୁ ମାସରେ ଗରା ଜଣେ ମାରେ କରିବା ସେ ମାରେ କରିବା ସେବା ବିଦାୟ ମାଗି ନଦିବା କରିବା ସେବା। ହୟ ସାତେ ହଁ ଏଭଳିଆ ମାଡ ମୁଁ ଖାଇପାରିବିନି ହଁ ଏ କାମ ଆଉ ମୁଁ କରିପାରିବିନି ଆଚ୍ଛା ଆଚ୍ଛା ଆଚ୍ଛା। ଏବେ ମୁଁ ଯାଉଛି ଏଠି ଘରକୁ ତମ କାମ ତମେ କେମିତି ଆରେ କରୁଛ ତୁ ସିନା ଗୋଟେ କାମ ସିନା କଲା ଭଳିଆ କହିଲେ ହୁଅନ୍ତା। ହାଁ? ତୁ ତ ତାକୁ ଆସିକି ବାହାରୁ ଆଇଲୁ ପଇସା ପତ୍ର କିଛି ଦେଇନି ତାପରେ ଚଢି ଚାଲିକି ଭଳିଆ କଥାବାର୍ତ୍ତା କରୁತ್ತೆ ପାଲିଆ ପାଲି କରିକି କହ। ମତେ ପାଲିଆ ପାଲି ଜଣା ନାହିଁ ନିଶାରେ ଆଁ? ନିଶା ପୁରା ଛାଡିଗଲା ନିଶା ପିଇଲେ ପୁଣି ପାଲିଆ ପାଲି ହବ ଆଉ ତାକୁ ଟିକେ ଗେଲେଇକି ଟିକେ କହ ଠାକୁରଙ୍କ କାମଟା ଚଳା। ଓହୋ ଠାକୁର କାମ କହିଲି ବୋଲି ମୁଁ ହଁ, କରିବି ଏ କାମଟା ଆଚ୍ଛା ନହେଲେ ଟୋଟାଲ କରିନଥାନ୍ତି ଆଉ ମାଇକିନାଟାର ଗୋଡ କିଏ ଧରିବ କି ମାଉସୀ ଦଉଛି ଏମିତି ମାଡ କିଏ ଖାଇବ ଝିଅ ଫପାଡି ଦେବା ଦେଖି ହଁ ମୁଣ୍ଡ ଫାଟିଗଲା ମୋର ବେଟା ସତ୍ୟ ବାବୁ ଟିକେ ଇଆଡେ ଶୁଣିଲୁ ଇଆଡେ ଆରେ ମୁଁ ତତେ ଡାକିଲି ଇଆଡେ ଆସ ତୁ କଣ ଛାମୁ ଛାମୁ ହେଇକି ଥିରି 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 ଆଉଛୁ ହାଁ ଏ ପୁଣି ଚାଲ ଏଇଠି ଠିଆ ଆସିଲା ପୁରା ସାଧାରଣ ପୋଜିସନରେ ଠିଆ ଠାକୁରେ ବହୁତ ବେଳୁ ଆସିଲୁଣି ମା ବି ବହୁତ ବେଳୁ ଆସିଲୁଣି ତୋର କିଛି କାମ ନାହିଁ ତୁ କହିଲେ ଦାଣ୍ଡଟାକୁ ଟିକେ ସଫା କରିଦି ମୁଁ କରିପାରିବି ନାହିଁ। କରିପାରିବୁ ନାହିଁ ତ ମୋ ପିଠିରେ କାହିଁ ସଫା କରିବୁ ହଁ ସେଇ କଥା ମୋ ପାଟିରେ କହିଲେ ହବନି ହୟ ଶାନ୍ତି ହଁ ମୁଁ ତାକୁ କହିଲି ସିଏ କହିଲା ମୁଁ ସଫା କରିପାରିବି ନାହିଁ ଆରେ ଶୁଣ ତାର କଣ ଦରକାର ଥିଲା ତ କିଛି ପଚାରି ଆଣିନି କିଛି ଆଣିବ ଆପଣ ଦେବେ ଦବୁ ଯାହା କହିବ ହଁ ମୋ ମାଇକିନାରେ ପଇସା ଦରକାର ଦିଆ ଉପରେ ଆମ ଅଇନିକୁ ଯୋଉ କମିଟି ଭାଇ ଆମେ ଦବୁ ଦବ ହଁ ନହେଲେ ଧ୍ରୁବନାକୁ ଆଣିକି ଦବ ହଁ ପଛରେ ବସିକି ଦାନ୍ତ ଦେଖୁନ ହଁ ଦବ ତ ଆଉ ସେ ଦୁର୍ବଣ ପାଇଁ ଆଣିକି ଦେବେ ଆଉ ହଉ ଠିକ ଅଛି ହଁ ହଉ ଏ ମାଇକିନିଆ ତୋର କଣ ଦରକାର ଜଲ୍ଦି କହ ମାନେ ପଇସା ମିଳିବ ଆଉ କିଛି ଗୋଟେ କହିବି ଗଧ ଦରକାର। ଆରେ ପଇସା କଥା କହୁଛି ଗଧ ଦରକାର। ଗଧ ଗଧ ନବୁ ଗଧ କେତେ ଗୁଡିଆ ଦି ଗୋଡିକିଆ। ଦି ଗୁଡିଆ ଏଠି ଠିଆ ଉପରୁ ଗଲା ତଳୁ ଗଲା ଏଇ ଚାରିପଟେ ବୁଲି ଯା ଏଇ ଗୋଟେ ବାଟ ଅଛି ଏଇ ପଟେ ଦେଇକି ଗାଁକୁ ଓ ଜାତି ମାଇକିନିଆ କହୁଛି ରାତି ଅଧେ ଦି ଗୁଡିଆ ଗଧ ସଂସାରରେ ଦି ଗୁଡିଆ ଗଧ ଅଛି ନା ହାଁ କୁଆଡେ ଯିବୁ ଘରକୁ ଆଉ ତୁ ଏଠି ପଳେଇବେ କାମ ମୋର କରିବ କିଏ ସେ ହେ ଭଗବାନ ତୁ ମୋର ଗୋଟିଏ ବୋଲି ମାଇକିନିଆ ତୁ ଯଦି ପଳେଇବୁ ଏ କାମ କରିବ କିଏ ସେ ହୟ ସାଥେ ହଁ ମୋ ସ୍ତ୍ରୀ କହିଲା ଗୋଟେ ଦି ଗୁଡିଆ ଗଧ ଦରକାର ହଁ ଏବେ ଆପଣ ଆଣିକି ଦିଅନ୍ତୁ ଆରେ ସେଠି ଚାରି ଗୋଡିଆ ଗଛ କହିଥାନ୍ତା ତାହେଲେ ଆମେ କଣ ଆଣିଥାନ୍ତୁ ହଁ ଦି ଗୋଡିଆ ଗଛ ମିଳିବ ନାହିଁ ନା ମିଳିବ ପାଷ୍ଟ ବସିକି ଆସିବି କିନ୍ତୁ ମିଳିବ କୋଉଠି ଅଛି କିନ୍ତୁ ଆଜି ରାତିକ ପାଇଁ ତୁ ନିଜେ ଗଧ ହେଇ ମାନେ ମୁଁ ତୋର ଦିଟା ଗୋଡ ତୁ ଆଜି ରାତିକ ପାଇଁ ଗଧ ହେଇ ମୋର କୋଉ ଆଙ୍ଗେଲ ଦେଖି କହିଲା ଗଧ ଭଳିଆ ମୁଁ ଦେଖା ଆରେ ଯାଉଛି ତୁ ଗଧଠୁ ଆହୁରି ନିହାତି ଦେଖାଯାଉଛି ବହୁତ କଷ୍ଟ ଲାଗିଲା ପୁରା ଗଧ ହେଇଯାଇଛି ନା ଏ ବାଟରେ ଆରେ ଗଧ ଦେଇ ଗଡି ଗଡି ଆଇଛି ତ ଦୁଷ ଲାଗି ଯାଇଛି ଆଉ ସେଇ ସେଥିପାଇଁ ଯୋଗୁ କହିଲା ଗଧ ଆଉ ସେଇ ଯୋଗୁ ମୁଁ କହୁଛି ଆଉ ଯଦି ଶୁଣ
তো ସ୍ତ୍ରୀକି ପଚାରେ ରାଜି ହବନି ଯଦି ରାଜି ନ ହବ ତୁ ଠାକୁରଙ୍କ କାମ କରିବୁନି ପଳେଇବୁ ହଁ ଆଉ ଯଦି ରାଜି ହେଲେ କରିବି ବାଧ୍ୟ ହେଇକି ଆଉ ତୋ ସ୍ତ୍ରୀ ରାଜି ହବ ଦେଖ ମାନେ ତମେ କହୁଥିଲି ରାଜି ହେଇଛୁ ନା ବୋଧେ ଦେଖୁନୁ ପଚାରେ ସତରେ? ହଁ ଆରେ ସତ୍ୟାବୁ ମୁଁ କୁଆଡେ ଗଧ ହେଲେ ତୁ ରାଜି ହବୁ ବୋଲି ଶାନ୍ତ କରିଲି କଣ ସତ ନା ବୋଧେ ଏଇଠି ବି ଶାନ୍ତ କଥା କାନ୍ଦିଥିଲେ ହେ ଭଗବାନ ମୁଁ ଏ ଗାଁ ଛାଡିକି କାଲି ସକାଳୁ ପଳେଇବି ଆଉ ରହିବି ହଲୋ ଶାନ୍ତ ହଁ ତମେ ଏମିତି କଣ ଦେଇ ପ୍ଲାନ ସାଙ୍ଗେ ଆରେ ସାଙ୍ଗେ ଏଇଟା ପ୍ଲାନ୍ ମୁଁ ଜାଣିଛି ସେ ରାଜି ହେଇଛି ହଁ ହଁ ହଉ ଆଉ ଆପଣ କଥାରେ ମୁଁ ରାଜି ହେଇକି ଦାଣ୍ଡ ସଫାଟା କରିବି କେବଳ ଠାକୁରଙ୍କ ସକାଶୁ ଦାଣ୍ଡ ସଫାଟା କରିବି ଓହୋ। ନହେଲେ ମୁଁ ଟୋଟାଲ କରିନଥାନ୍ତି ଆଚ୍ଛା ହଉ ହଉ ଆଜି ରାତି ତ ଚଳ ମୁଁ ଆଜି ରାତିକ ଚଳେଇଦେଲି ଆଉ ପତି ପତ୍ନୀ ମେଳ ହେଲେ ଦାଣ୍ଡ ସଫା କରି ବିଦାୟ ନେଲେ ଭାବିଲ ମନରେ ଗୃହକୁ ସେ ଧରି ଗଲେ ଆରେ ସତ୍ୟାବୁ ବହୁତ ଡେରି ହେଇଗଲା ମୁଁ କଥା ହଉଛି ତୁ ମୋ ପିଠିରେ ବସିକି ଜଲ୍ଦି ଦାଣ୍ଡ ସଫା କରିକି ଆହେ